ତେବେ ଦର୍ଶବନ୍ଧୁ ଇତିକୁ ନେଇ ବାହାରକୁ ବୁଲିବାକୁ ଗଲେ ଇତିଙ୍କ ବୟଫ୍ରେଣ୍ଡ ସଞ୍ଜୟ। ତେବେ ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ିବା ପରେ ଇତି ବର୍ତ୍ତମାନ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓରେ ପୁରା ବ୍ୟସ୍ତ ରହିଥିବା ସହିତ ନିଜର ବୟଫ୍ରେଣ୍ଡ ସହ ବର୍ତ୍ତମାନ ବାହାରେ ବୁଲାବୁଲି କରିବା ସହିତ ମସ୍ତି କରୁଥିବାର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶନ୍ତୁ ଆପଣମାନେ ଇତିଙ୍କୁ କେତେ ପସନ୍ଦ କରନ୍ତି ବା ଇତିଙ୍କ ଆଲବମ୍ ବା ସିରିଏଲ୍ କେତେ ପସନ୍ଦ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ରିଲ୍ସ ବା ଆଲବମ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।